ଦୁଇଟି ସଂଖ୍ୟାକୁ ଗୁଣନ କରିବାର ସହଜ ଉପାୟ ମାତ୍ର 5 ସେକେଣ୍ଡରେ ଗୁଣନକୁ ଆମେ କରିପାରିବା। ଚାଲ ଶିଖିବା, ଆରମ୍ଭ କରିବା। ଚାଲ ଆକୁ ଗୁଣିବା ଅବିକା। ତ ଆକୁ କ'ଣ କରିବା, ସିଧା ଗୁଣିଦେବା। 2 ଦୁणे କେତେ 4, ତାପରେ ଆକୁ ଆ ସାଙ୍ଗରେ ଗୁଣିବା। କେତେ ହେବ 2 3 6। ତାପରେ ଆକୁ ଆ ସାଙ୍ଗରେ ଗୁଣିବା। 2 ଦୁणे କେତେ ହେବ 4। ଆକୁ କ'ଣ କରିବା ପ୍ଲସ୍ କରିଦେବା। ପ୍ଲସ୍ କଲେ କେତେ ହେବ 10। ତ 0 ଆସିଯିବ ଏଇଠି, ରହିଲା କେତେ ଆମ ପାଖରେ 1। ତ ଆକୁ ସିଧା ଗୁଣିଦେବା। ତ 2 3 କେତେ 6, 6 1 7। ତ ଆନ୍ସର୍ ହେବ ଆମର 704। ତ ସେହିପରି ଆଉ ଗୋଟେ ସଂଖ୍ୟା ନେଇକି ଦେଖିବା। ଚାଲ ଆକୁ ବି ସେଇ ଥିଓରିରେ ଅବିକା ଗୁଣିବା। ତ ଫାଷ୍ଟ ସିଧା ଗୁଣିଦେବା। 200 କେତେ 12, 12ରୁ 2 ରହିଲା କେତେ 1। ତାପରେ କ୍ରସ୍ ଗୁଣିବା, ଯେମିତି ଆକୁ ଆ ସାଙ୍ଗରେ ଗୁଣିବା। 2 3 କେତେ 6, 400 କେତେ 24 ହେଲା। ଆକୁ ପ୍ଲସ୍ କରିଦେବା। କେତେ ହେବ 30, 1 ମିଶିଯିବ କେତେ ଯିବ 31। ତ 31ରୁ 1 ଆଇଲା, ରହିଲା କେତେ ଆମ ପାଖରେ 3। ତାପରେ ଆକୁ ଗୁଣିଦେବା ହେଲା। 4 3 କେତେ 12, 12 3 ମିଶେଇଦେଲେ କେତେ ହେବ 15। ତ ଆନ୍ସର୍ ଆମକୁ ମିଳିଗଲା। ତ ଚାଲ ଏବେ ଆଉ ଗୋଟେ ସଂଖ୍ୟା ଦେଖିବା। ଚାଲ ଏବେ ଆକୁ ବି ସେଇ ଥିଓରିରେ ଗୁଣିବା। ତ ସିଧା ଗୁଣିଦେବା। 4 5 କେତେ 20, 20ରୁ 0 ରହିଗଲା ଆମ ପାଖରେ କେତେ 2। ତାପରେ କ୍ରସ୍ ଗୁଣିବା। 4 5 20, ତ ଆଇଲା 20। 2 5 କେତେ 2 5 10। ଆକୁ କରିବା ପ୍ଲସ୍ କରିଦେବା। ତ 20 ପ୍ଲସ୍ 10 30, 2 ରହିଥିଲା ତାକୁ ବି ଆଧାରେ ମିଶାଇଦେବା। ତ କେତେ ହେବ 32। ତ 2 ଏଠିକି ଆସିଲା, ରହିଲା ଆମ ପାଖରେ କେତେ 3। ତ ଆକୁ ଏବେ ଗୁଣିଦେବା। ତ 2 5 10, 10 3 ମିଶାଇଦେଲେ କେତେ ହେବ 13। ଇଏ ହେଉଛି ଆମ ଆନ୍ସର୍। ଚାଲ ଏବେ ଆଉ ଗୋଟେ ସଂଖ୍ୟା ଦେଖିବା। ଚାଲ ଆକୁ ବି ସେଇ ଥିଓରିରେ କରିବା। ତ ଆକୁ ଗୁଣିଦେବା। 2 କେତେ 14ରୁ 4 ରହିଗଲା ଆମ ପାଖରେ କେତେ 1। 2 4 କେତେ 8। ତ ପ୍ଲସ୍ କରିବା କାହା ସାଙ୍ଗରେ ଆ ସାଙ୍ଗରେ, ଆକୁ ଗୁଣିଲେ ଯାହା ବାହାରିବ। 5 7 କେତେ 35। ତ ଯେଉଁ 1 ଥିଲା ଆକୁ ବି ଆ ସାଙ୍ଗରେ ମିଶାଇଦେବା। ଓକେ। ତ 5 6, 6 8 କେତେ 14ରୁ 4 ରଖିନେଲା 1 3, ତ 44। ତ 4 ଆସିଗଲା ଏଇଠି, ରହିଲା ଆମ ପାଖରେ କେତେ 4 ରହିଲା। ଆକୁ ଗୁଣିଦେବା। ତ 5 କେତେ 20, 20ରେ 4 ମିଶାଇଦେବା କେତେ ହେଲା 24। ଇଏ ହେଉଛି ଆମ ଆନ୍ସର୍। ଚାଲ ଲାଷ୍ଟ ଫାଇନାଲ୍ ଗୋଟେ ଆଉ ଗୋଟେ କରିକି ଦେଖିବା। ଚାଲ ଆକୁ ବି ସେ ଥିଓରିରେ କରିବା। ଆକୁ ଗୁଣିଦେବା। 6 କେତେ 48। ତ 8 ଏଇଠି ଆସିଲା, ରହିଲା ଆମ ପାଖରେ 4 ରହିଲା। ତ ଅବିକା 6 7 କେତେ 6 7 ହେଉଛି 42। ତାପରେ 8 କେତେ 8 ହେଉଛି ଆମର 64। ତାକୁ ପ୍ଲସ୍ କରିଦେବା। 4 କୁ ଆ ସାଙ୍ଗରେ ଡାଇରେକ୍ଟ ପ୍ଲସ୍ କରିଦେବା। 4 4 8 2 10ରୁ 0 ରହିଲା 1 6 4 10 1 11। ତ 0 ଏଠି ଆସିଲା, ଆକୁ ଗୁଣିଦେବା। 8 7 କେତେ 56। ତ 56ରେ 11କୁ ପ୍ଲସ୍ କରିଦେବା। ତ କେତେ ହେବ 67। ତ ଆନ୍ସର୍ ଆମକୁ ମିଳିଗଲା। ଇଏ ହେଉଛି ଆମ ଆନ୍ସର୍। ଏହିପରି ଭାବରେ 3 ଅଙ୍କ ବିଶିଷ୍ଟ ଗୁଣନ ବି କରିହେବ, ତାହା ଆମେ ନେକ୍ସଟ ଭିଡ଼ିଓରେ ଶିଖିବା। ଆଜି ପାଇଁ ତମମାନଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ କିଛି କୋଶ୍ଚିନ୍, ଆଉ କିଛି କୋଶ୍ଚିନ୍ ପଚାରିବାର ଅଛି ତ କମେଣ୍ଟରେ ପଚାରିପାର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଜୟ ଜଗନ୍ନାଥ।